ଚିଙ୍ଗିଡ଼ି ଘାଣ୍ଟ କରିବା, ବନ୍ଧାକୋବି, ଆଳୁ, ବାଇଗଣ, ବିଲାତି, ପୁଇ ପକେଇଛି, ଆକୁ ସିଝେଇ ଦେଉଛୁ ଆଗେ, ତାପରେ ଚିଙ୍ଗୁଡ଼ି ମାଛ ଭାଜିକି ଘାଣ୍ଟ କରିବା। ତେଲରେ ଚିଙ୍ଗୁଡ଼ି ମାଛ ପକେଇଦେଲି, ଟିକେ ଭାଜିଦେବା। ରସୁଣ ଛଡ଼େଇକି ରଖିଥିଲି, ପିଆଜ, ଜିରା, ତାକୁ ସବୁ ବାଟିବି ଏବେ। ହେଇଗଲାଣି ଚିଙ୍ଗୁଡ଼ି ମାଛ, ତାକୁ ଓହ୍ଲେଇ ପକେଇବା। ଅଦା ପେଷ୍ଟ କରିକି ରଖିଥିଲି, ଏବେ ପକେଇବି। ତେଲ ଗରମ ହେଇଗଲାଣି, ଅଦା ରସୁଣ ପିଆଜ ପେଷ୍ଟ କରିକି ରଖିଥିଲି, ତାକୁ ଏବେ ପକେଇଦେଲି। ଏବେ ମସଲା ହେଇଗଲାଣି, ବିଲାତି ଛାଡ଼ିଲି, ଏବେ ଟିକେ ହଳଦୀ ପକେଇଲି, ମସଲା ଅନୁଯାୟୀ ଲୁଣ ପକେଇଲି, ଏବେ ଲଙ୍କା ଗୁଣ୍ଡ ଦେଲି। ଆମର ଲଙ୍କା ଗୁଣ୍ଡ କମ୍ ଥାନ୍ତି, ହାଲକା ଥିଲା, ଏଥିରେ ପକେଇଦେଲି। ପରିବା ଢାଳିଲା ବେଳେ ମୋର ମୋବାଇଲଟା ଚାର୍ଜ ସରିଯାଇଥିଲା, ଏବେ ମୋର ତରକାରୀ ହେଇଗଲାଣି, ଏବେ ତାକୁ କାଢ଼ିବି। ମୋ ଭିଡ଼ିଓଟିକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍।